ଆଜି ଶୁଣିବା ଉପନ୍ୟାସ ହଂସଗୀତି। ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି। ଭାଗ ସପ୍ତମ। ବିୱେୟାର ଅଫ୍ ଦି ଡଗ୍ସ। କୁକୁରମାନଙ୍କ ପ୍ରତି ସାବଧାନ। 37 ନମ୍ବର ଡାଫୋଡିଲ୍ ଆଭିନ୍ୟୁରେ ପାନଲାଲଙ୍କ ବିରାଟ କୋଠି ଫାଟକ ଦେହରେ ସାଇନବୋର୍ଡ। ଫାଟକ ଖୋଲି ଯିବା ବାଟରେ ଏହି ସାଇନବୋର୍ଡଟା ସୁବ୍ରତଙ୍କ ପାଇଁ ସୃଷ୍ଟି କରିଥିଲା ଏକ ପ୍ରତିବନ୍ଧକ। ମଖମଲି ବାଘା କୁକୁରମାନଙ୍କ ପ୍ରତି ସୁବ୍ରତର ଯେତିକି ଅହେତୁକ ଭୟ, ବୁଲା କୁକୁରମାନଙ୍କ ପ୍ରତି ସେତିକି ଘୃଣା ପୁଣି ସହାନୁଭୂତି। ଏହି ବୁଲା କୁକୁରମାନଙ୍କର ଅଯାଚିତ ବିଶ୍ୱସ୍ତତା, ବନ୍ଧୁତ୍ୱ ଯେପରି ଆଶା ପ୍ରତ୍ୟାଶାହୀନ ସେହିପରି ଅନାବିଳ। ସେମାନଙ୍କ ଜୀବନ ମଧ୍ୟ ଶୂନ୍ୟ ଓ ନିଃସଙ୍ଗ ବାସହୀନ ଗୃହହୀନ। ଯାଯାବର ମନୁଷ୍ୟର ସାହଚର୍ଯ୍ୟ ମଧ୍ୟରେ ସେମାନେ ଖୋଜି ପାଇଥାନ୍ତି ସାହଚର୍ଯ୍ୟ ଓ ଅବଲମ୍ବନ। ମନିଷ୍ଠଠାରୁ ଶତ ଆଘାତ ଓ ଅତ୍ୟାଚାର ସହି ସୁଦ୍ଧା ଦିଲ୍ଲୀ ଆସିବା ପରେ ପ୍ରଥମେ ପ୍ରଥମେ ତାର ରାତି ସବୁ କଟୁଥିଲା ଫୁଟପାଥରେ। କୁଆଡ଼ୁ ଗୋଟାଏ ବୁଲା କୁକୁର ରାତିରେ ଆସି ଶୋଉଥିଲା ତାର ପାଦ ତଳେ। କୁଣ୍ଡଳି ମୋଡ଼ି ଥରେ ଥରେ ଟୁକୁରାଏ ଶୁଖିଲା ରୁଟି ସେ ଫିଙ୍ଗି ଦେଉଥିଲା ସେ କୁକୁରଟା ଆଡ଼େ। ମନେ ନାହିଁ, କିନ୍ତୁ ସେଇଦିନୁ ସେଇ ତାକୁ ତାର ପାଦ ତଳେ ଦେଇ ଆସିଛି ଲୋମସ୍ପର୍ଶ। ଜାଗ୍ରତ ପ୍ରହରୀ ପରି ସେ ରକ୍ଷା କରି ଆସିଛି ତାର ଭିକ୍ଷୁକ ସଂସାର। ହା, ସୁବ୍ରତର ଥିଲା ବା କି ସମ୍ପଦ! ଗୋଟାଏ ଟ୍ରାଭେଲିଂ ବ୍ୟାଗ୍ରେ କିଛି ଲୁଗାପଟା, ବହି ଆଉ କାଗଜ। ତାକୁ ଛୁଅନ୍ତା ବା କିଏ? ତଥାପି ରାତିରେ କିଏ ଗୋଟାଏ ବୁଲା ଭିକାରୀ, ଏପରିକି ଫୁଟପାଥର ଦାଦା କିମ୍ବା କନେଷ୍ଟବଳ ସୁଦ୍ଧା ସୁବ୍ରତର ବିଛଣା ପାଖକୁ ଆସିଲେ ତାର ଭୁକା ଆଉ ଚିତ୍କାରରେ ନିଦ୍ରିତ ଫୁଟପାଥଟା ଚେଇଁ ଉଠୁଥିଲା। ସୁବ୍ରତ ଭାବିଥିଲା କର୍ପୋରେସନ ଅଫିସରେ ଲାଇସେନ୍ସ କରାଇ ତା ବେକରେ ଗୋଟାଏ ଚମଡ଼ା ପଟି ବାନ୍ଧିଦେବା ପାଇଁ। ତାହେଲେ କର୍ପୋରେସନ ବୁଲା କୁକୁର ଧରାଳୀମାନଙ୍କର କରାଳ ଗ୍ରାସରୁ ସେ ବିଚରା ଅନ୍ତତଃ ପାଇଥାନ୍ତା ନିରାପତ୍ତା। ମାତ୍ର ସେଥିପାଇଁ ସେ ଆଉ ସମ୍ବଳ ସଂଗ୍ରହ କରିପାରିନଥିଲା। ଏବେ କେବଳ ମନେପଡ଼େ ସେ କୁକୁରଟାର ଦୁଇଟା ଆଖିର ଅବ୍ୟକ୍ତ ଭାଷା। ତୁମେ ମୋତେ ଦୂର କରି ଦେଇପାର, କିନ୍ତୁ ଅଯାଚିତ ଭାବରେ ମୁଁ ବାରମ୍ବାର ଆସି ପହଞ୍ଚିଯିବି ତମ ପାଖରେ। ତୁମ ଗୋଡ଼ରେ ଦେହ ଘଷି ହେବି, ତୁମେ ମୋତେ ଦୂରକୁ ଠେଲି ଦେଇପାର, ଦୂର ଦୂର ମାର ମାର କରି, କିନ୍ତୁ ତୁମ ପାଇଁ ମୋର ପ୍ରତୀକ୍ଷା ପ୍ରବଳ ଲୋକଗହଳି ଭିତରେ ସୁଦ୍ଧା ମୁଁ ତୁମକୁ ଠିକ୍ ଧରି ନେଇ ପାରିବି। ସେ କୁକୁର ଆଉ ନାହିଁ। କର୍ପୋରେସନରେ କୁକୁର ଧରାଳୀମାନେ କେଉଁଦିନ ଜନ୍ତାରେ ଧରି ବିଷ ଖୁଆଇ ଅଥବା ବନ୍ଧୁକ ଗୁଳିରେ ତାକୁ କେବେଠାରୁ ଖତମ କରି ସାରିଛନ୍ତି। ବାଘା ମଖମଲ କୁକୁରମାନେ ହିଁ କେବଳ ନିରାପଦ। ସେମାନେ ମିଳିବେ ଏହିପରି ସମ୍ଭ୍ରାନ୍ତ ସଦୃଶ୍ୟ କୋଠରୀମାନଙ୍କରେ। କୁକୁର ଧରାଳୀମାନଙ୍କର ଜନ୍ତାର ବାହାରେ ସେମାନେ ଯେପରି ଏପରି କୋଠିର ଅଧିବାସୀମାନଙ୍କର ପ୍ରତୀକ। ଫାଟକ ସାମ୍ନାରେ ଠିଆ ହୋଇ ସେ ମନେ ମନେ ନିଜ ସହିତ ତର୍କ କରୁଥିଲା, ଭିତରକୁ ଯିବ ନା ଯିବ ନାହିଁ। ପାନଲାଲଙ୍କ କୋଠି ଭିତରକୁ ପଶିବା ପାଇଁ ସେ ସାହସ ଖୋଜି ପାଉନଥିଲା। ଫାଟକ ସାମ୍ନାରେ ସେ ଠିଆ ହୋଇ ରହିଥିଲା କିଂକର୍ତ୍ତବ୍ୟ ପରି। ତଳକୁ ମୁଣ୍ଡ ନୁଆଇ ପାଦର ଜୋତାହଳକୁ ସୁବ୍ରତ ନିରୀକ୍ଷଣ କରି ଚାହିଁଲା ଚିନ୍ତିତ ଭାବରେ। ରଙ୍ଗ ଓ ପାଲିସ ଅଭାବରେ ଧୂଳି ମଳିନ କୁତ୍ସିତ ଜୋତାହଳକ ଦେଖାଯାଉଥିଲା ଅନାହାରରେ ପ୍ରାଣ ହରାଇଥିବା ମୁର୍ଦାର ଶୀର୍ଣ୍ଣ ଚମଡ଼ା ପରି। ଜୋତାରେ ଏପରି ଚେହେରା ଦେଖିଲେ ପାନଲାଲଙ୍କ ପରି ଜଣେ ମହାପୁରୁଷ ଲକ୍ଷ୍ମୀଙ୍କ ବରପୁତ୍ର କେବେ କ'ଣ ଇମ୍ପ୍ରେସ୍ଡ ହୋଇପାରିବେ? ଷ୍ଟେସନରେ ସୁ ସାଇନ୍ ପିଲା ପାଖରେ ଜୋତାଟାକୁ ପୋଲିସ କରିବା ଉଚିତ ଥିଲା। ଜୋତା ପାଲିସ ପାଇଁ 25ଟା ପଇସା ଅବଶ୍ୟ ସମସ୍ୟା ନଥିଲା। ମାତ୍ର ଡାଫୋଡିଲ୍ ଆଭିନ୍ୟୁରେ ପହଞ୍ଚି ପାନଲାଲଙ୍କ ସହିତ ସାକ୍ଷାତ ପାଇଁ ସେ ଛାଟିପିଟି ହୋଇ ଧାଇଁ ଆସିଥିଲା ବ୍ୟଗ୍ର ଉତ୍କଣ୍ଠାରେ। ଇସ୍ତ୍ରୀ ଭଙ୍ଗା ବେଲ୍ ବଟମ ପ୍ୟାଣ୍ଟର ଚେହେରା ଦେଖିଲେ ସ୍ପଷ୍ଟ ଅନୁମାନ କରି ହେଉଥିଲା ସେ ପ୍ୟାଣ୍ଟ ପିନ୍ଧି ସେ ଯେପରି ଶୋଇଛି ପାର୍କରେ, ୱେଟିଂ ରୁମ୍ ସୋଫାରେ, ଯତ୍ରତତ୍ର ସର୍ବତ୍ର। ଛୋଟ ହାୱାଇନିଟା ମଧ୍ୟ ଦେହକୁ ଛୋଟ ହେଉଥିଲା ପରା। ଏହିପରି ପୋଷାକ ପିନ୍ଧି ସେ କିପରି ଏହି ସୁରମ୍ୟ ସମ୍ଭ୍ରାନ୍ତ କୋଠି ଭିତରେ ପାନଲାଲଙ୍କ ଦରବାରକୁ ଯିବ କିଛି ସ୍ଥିର କରି ପାରୁନଥିଲା। କିନ୍ତୁ ସେପରି ଯୌଜନସ୍ଥ ଅବସ୍ଥାରେ ବେଶୀ କ୍ଷଣ ସେଠାରେ ଠିଆ ହୋଇ ରହିବାର ମଧ୍ୟ ଉପାୟ ନଥିଲା। ଫୁଟପାଥରେ ଥିବା ଆସିବା କରୁଥିବା ଲୋକଙ୍କର କୌତୂହଳୀ ଦୃଷ୍ଟି ସେ କ୍ରମେ ଆକର୍ଷଣ କରୁଥିଲା କୁବେରପୁରୀର
ପଥପ୍ରାନ୍ତରେ ଠିଆ ହୋଇ ସେ ନିଜକୁ ଅନୁଭବ କରୁଥିଲା ନିତାନ୍ତ ଅକିଞ୍ଚନ ପରି। ଅବଶେଷରେ ସୁବ୍ରତ ଫାଟକ ଖୋଲି ଭିତରକୁ ପଶିଲା। ବୃତ୍ତାକାର ଲାଲ ସୁର୍କି ବିଛା ରାସ୍ତାର ଦୁଇ ପାଖରେ ସୁବିସ୍ତୃତ ଭେଲଭେଟି ଲନ୍। ସବୁଜ ଐଶ୍ୱର୍ଯ୍ୟ ଭରପୁର। ଦେଶୀ ବିଦେଶୀ ଗଛ ଲନ୍ ଉପରେ ଛିଡ଼ା ହୋଇଛନ୍ତି ତାଙ୍କର ଛାୟା ବିସ୍ତାର କରି। ସେଥିମଧ୍ୟରୁ ସେ ତା'ର ମଫସଲି ସହରର ଅଭିଜ୍ଞତା ନେଇ ଚିହ୍ନିପାରିଲା କେବଳ ଚେରି, ଓକ୍ ଆଉ ଇଉକାଲିପଟାସ୍, କେତେଟା ସୁନାରୀ ଗଛରୁ ଝୁଲୁଥିବା ରଙ୍ଗର ବାହାର, ବୋଗନବିଲାର ପତ୍ରକୁଞ୍ଜମାନଙ୍କର ଅଗଣିତ ପକ୍ଷୀଖଣ୍ଡର କାକଳି। ଏହି ଅଭିଜାତ ପରିବେଶ ଭିତରକୁ ଅନୁପ୍ରବେଶ କରିଥିବା ହେତୁ ସୁବ୍ରତ ମନେ ମନେ ନିଜକୁ ଅପରାଧୀ ପରି ଅନୁଭବ କରୁଥିଲା। ପୋର୍ଚ୍ଚ ପର୍ଯ୍ୟନ୍ତ ଯାଇ ଓ ମାର୍ବଲ ବାରନ୍ଦା ଉପରକୁ ଉଠି କଲିଂ ବେଲ୍ଟା ଚିପିବା ପାଇଁ ସେ ସାହସ ଖୋଜି ପାଉନଥିଲା। କୋଠି ଭିତରୁ ଦରୱାନ ବା ଆଉ କେହି ଜଣେ ପଦାକୁ ବାହାରି ଅପେକ୍ଷାରେ ସେ ଗୋଟାଏ ଓକ୍ ଗଛର ଛାଇ ତଳେ ଠିଆ ହୋଇଥିଲା। କେହି ଦେଖାହେଲେ ତାଙ୍କରି ମଧ୍ୟସ୍ଥରେ ସେ ଖବର ପଠାଇ ପାରନ୍ତା, ମୋହନ ଓବରୟଙ୍କ ନିର୍ଦ୍ଦେଶରେ ସେ ଆସିଛି ପାନଲାଲଙ୍କ ସହିତ ସାକ୍ଷାତ ପାଇଁ। ପକେଟରେ ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ୍‌ଗୁଡ଼ାକୁ ପୁଣି ଥରେ ସେ କୁଣ୍ଡାଳିଲା। ସେ ସବୁ ନିରାପଦ। ଫିଲୋସଫିରେ M.A. ଦ୍ୱିତୀୟ ଶ୍ରେଣୀ, 2ଟା ନମ୍ବର ଅଭାବରୁ କେବଳ ଫାଷ୍ଟ କ୍ଲାସ୍ ହୋଇପାରିଲା ନାହିଁ। କିନ୍ତୁ ପାନଲାଲଙ୍କ ଦରବାରରେ ଫିଲୋସଫିର ଏ କୃତିତ୍ୱ କେଉଁ ପରିମାଣରେ ସହାୟ ହେବ, ସେ ଭାବି ଭାବି ସ୍ଥିର କରିପାରୁନଥିଲା। କୋଠିଟା ଅସ୍ୱାଭାବିକ ଭାବରେ ନିଭୃତ। ସୁବ୍ରତ ସ୍ୱସ୍ତିର ଗୋଟାଏ ଦୀର୍ଘଶ୍ୱାସ ପକାଇଲା। ପୋର୍ଚ୍ଚରେ ଗୋଟାଏ ନୂଆ ମଡେଲର ଶ୍ରୀଭୋଲ୍ ଲିମୋସିନ୍ ଠିଆ ହୋଇଥିଲା ଷ୍ଟିଲ୍ ଲାଇଫ୍ ଚିତ୍ର ପରି। ତା'ମାନେ ପାନଲାଲ ଅଛନ୍ତି କୋଠି ଭିତରେ। ବେଳେ ବେଳେ ଭିତରୁ ଶୁଭୁଥିଲା ଗୋଟାଏ ଆଲସେନିଆନ୍ କୁକୁରର କ୍ରୁଦ୍ଧ ଗର୍ଜନ। ଓକ୍ ଗଛ ଦେହରେ ଆଉଜି ସୁବ୍ରତ ଭାବିପାରୁନଥିଲା ଭିତରକୁ ଯାଇ ପାନଲାଲଙ୍କୁ ସାକ୍ଷାତ କରିବା ପାଇଁ ଏ ଅହେତୁକ ସଙ୍କୋଚର କାରଣଟା ଯେ କ'ଣ? ମୋହନ ଓବରୟଙ୍କଠାରୁ ସେ ପାନଲାଲଙ୍କ ସମ୍ପର୍କରେ ସଂଗ୍ରହ କରିଛି ଯେତିକି ତଥ୍ୟ, ଭାରତର ସ୍ୱାଧୀନତା ପ୍ରାପ୍ତି ପରେ ପାନଲାଲ ତାଙ୍କ ଜୀବନ ଆରମ୍ଭ କରିଥିଲେ ଠିକ୍ ଏହିପରି କିମ୍ବା ଏହାଠାରୁ ଆହୁରି ଖରାପ ଅବସ୍ଥାରେ। ପାନଲାଲଙ୍କ ଶିକ୍ଷା ଥିଲା ସାମାନ୍ୟ। M.A. ଡିଗ୍ରୀ ତ ନଥିଲା। ଭାରତ ବିଭାଜନ ପରର ଗଣହତ୍ୟା ଓ ରକ୍ତସ୍ନାନ ମଧ୍ୟରେ ନିଃସ୍ୱ ଅବସ୍ଥାରେ ରାଓଲପିଣ୍ଡିରୁ ସେ ଭାରତ ପଳାଇ ଆସିଥିଲେ। କେତେବେଳେ ଟ୍ରେନ୍‌ରେ, କେତେବେଳେ ପାଦରେ ଚାଲି ଚାଲି, ପ୍ରତି ମୁହୂର୍ତ୍ତରେ ପ୍ରାଣ ବଞ୍ଚାଇ ବଞ୍ଚାଇ। ନୂଆଦିଲ୍ଲୀ ସେତେବେଳେ ଏକ କ୍ଷୁଦ୍ର ସହର, ଦେଶ ବିଦେଶୀ ସାହେବ ଆଉ ଅମଲାମାନଙ୍କର ବସତି। ଏମାନଙ୍କ ଟୁମ୍ବ ପାଖରୁ ସହର ଶେଷ। ତେଣିକି ବାଲି ଆଉ ଜଙ୍ଗଲ। ରାଇସିନା ଅଞ୍ଚଳରେ ସୁଦ୍ଧା ସେତେବେଳେ ସନ୍ଧ୍ୟା ସମୟରେ ଶୁଣାଯାଉଥିଲା ସଞ୍ଜ ପହରିଆ ବିଲୁଆମାନଙ୍କର ହୁକେ ହୋ ରଡି। ସେଦିନ ଏ ନୂଆଦିଲ୍ଲୀରେ ସମ୍ବଳହୀନ ପାନଲାଲ କବାଡ଼ି ବ୍ୟବସାୟ ଆରମ୍ଭ କରିଥିଲେ। ପ୍ରାୟ ବିନା ମୂଳଧନରେ ସହର ସାରା ଖଣ୍ଡେ ଭଙ୍ଗା ସାଇକେଲ ଘୂରି ଘୂରି ପୁରୁଣା ଖବରକାଗଜ, ଅଦକାରୀ ଶିଶି ବୋତଲଠାରୁ ଆରମ୍ଭ କରି ଅଖା, ବୋରା ଇତ୍ୟାଦିକୁ ସଂଗ୍ରହ କରି ବିକିବାକୁ ଲାଗିଥିଲେ ପାନଲାଲ। କବାଡ଼ିବାଲା। ସେ କବାଡ଼ି ବ୍ୟବସାୟ ପୁଞ୍ଜିରେ ଆରମ୍ଭ ହେଲା କଣ୍ଟ୍ରୋଲ ଜିନିଷର ବ୍ୟବସାୟ ନାମରେ କଳାବଜାର। ତା'ପରେ କଳାବଜାର ସପ୍ରଚୁର ଉତ୍ପାଜନରୁ କଣ୍ଟ୍ରାକ୍ଟରୀ। ଆସିଗଲା ପଞ୍ଚବାର୍ଷିକ ଯୋଜନା, ଠିକାଦାରୀର ସ୍ୱର୍ଣ୍ଣଯୁଗ। ସେଥି ସଙ୍ଗେ ସଙ୍ଗେ ପରସ୍ପର ସହିତ ପ୍ରତିଯୋଗିତା ଲଗାଇ ପ୍ରତିଦିନ ମୁଣ୍ଡ ଟେକି ଉଠିଲା କ୍ରମ ବସିଷ୍ଣୁ ଅମଲାତନ୍ତ୍ରର ନୂଆ ନୂଆ ଇମାରତ। ଭବନ ପରେ ଭବନରେ ନୂଆଦିଲ୍ଲୀର ସବୁଜ ପ୍ରାନ୍ତର ସବୁକ୍ରମେ ନିଶ୍ଚିହ୍ନ ହୋଇପଡ଼ିଗଲା। ସାମ୍ୟବାଦୀ ଢାଞ୍ଚାରେ ସମାଜର ନବନିର୍ମାଣ ନାମରେ କଣ୍ଟ୍ରାକ୍ଟରମାନଙ୍କର ଭାଗ୍ୟ ଖୋଲିଗଲା। କଣ୍ଟ୍ରାକ୍ଟରୀରୁ ଆରମ୍ଭ ହେଲା ସେୟାର ମାର୍କେଟର ଦଲାଲି। ତା'ପରେ ଶିଳ୍ପ, ବ୍ୟବସାୟ। ଛୁଞ୍ଚିଠାରୁ ଆରମ୍ଭ କରି ଜାହାଜ ପର୍ଯ୍ୟନ୍ତ ଏପରି କୌଣସି ଉଦ୍ୟୋଗ ନାହିଁ, ଏପରି କୌଣସି ଶିଳ୍ପ ନାହିଁ ଯେଉଁଥିରେ ନାହିଁ ପାନଲାଲଙ୍କର ମୋଟା ଅଂଶ। ମୋହନ ଓବରାୟ ସେଦିନ କହିଥିଲା, ପାନଲାଲ ଏକ ସକ୍ସେସ୍ ଷ୍ଟୋରି। କବାଡ଼ିରୁ କୋଟିପତି। ପାନଲାଲ ଆମେରିକାରେ ଜନ୍ମିଥିଲେ ଏତେବେଳକୁ ତାଙ୍କର ଚରିତ୍ରାମୃତ ଲେଖା ସରନ୍ତାଣି, ବିକ୍ରି ମଧ୍ୟ ହୁଅନ୍ତାଣି ଲକ୍ଷ ଲକ୍ଷ ଶଙ୍କାରେ। ଏକଥା ସୁବ୍ରତ ଥିଲା ମଧ୍ୟ ଜଣେ ଲେଖକ, ପତ୍ରିକା ସମ୍ପାଦକ ଆଉ ସମାଲୋଚକଙ୍କ ଭାଷାରେ ସମ୍ଭାବନାପୂର୍ଣ୍ଣ।
କେତେ ପତ୍ରପତ୍ରିକାରେ ତାର ଲେଖା ସବୁ ପ୍ରକାଶିତ ହୋଇ ପାଠକ ସମାଜରେ ସଂପ୍ରଶଂସ ସୃଷ୍ଟି ଦୃଷ୍ଟି ମଧ୍ୟ ଆକର୍ଷଣ କରିପାରିଥିଲା। ପାନଲାଲଙ୍କ ଚରିତାମୃତ ଲେଖିଲେ କିପରି ହୁଅନ୍ତା? ସୁବ୍ରତ ଚେଷ୍ଟା କଲେ ଲେଖିପାରନ୍ତା ପାନଲାଲଙ୍କ ଜୀବନ ଚରିତ୍ର। ମୋହନ କୌଣସି ଉଦ୍ଦେଶ୍ୟରେ ତାକୁ ପରାମର୍ଶ ଦେଇଥିଲେ ପାନଲାଲଙ୍କ ସହିତ ତାକୁ ଦେଖା କରିବା ପାଇଁ। ତାହେଲେ ଗତକାଲି ସେ ରେଷ୍ଟୁରାଣ୍ଟରେ ନିଶାଖୋର ଜନ୍ ସହିତ ତାକୁ ପରିଚିତ କରାଇବାର ଅଭିପ୍ରାୟ କ'ଣ ଥିଲା? ହୋଇପାରେ ମୋହନର ଗୋଟାଏ ଅହେତୁକ ଖିଆଲ। କିନ୍ତୁ ଧର ପାନଲାଲ ଯଦି ପଚାରନ୍ତି କ'ଣ ହେବ ତାଙ୍କ ଜୀବନ ଚରିତ୍ରର ଶିରୋନାମା, ତାଙ୍କ ଜୀବନ କାହାଣୀର କେନ୍ଦ୍ରବିନ୍ଦୁ? ଫ୍ରମ୍ ରାଗ୍ସ ଟୁ ତାପରର ଶବ୍ଦଟା ସେ ଆଉ କ'ଣ ଆଉଥରେ ସ୍ଥିର କରିପାରିଲା ନାହିଁ। ଫଟା ଗ୍ରାମୋଫୋନ୍ ରେକର୍ଡ ପରି ତାର ମନରେ କେବଳ ଘୂରି ବୁଲିଲା ଫ୍ରମ୍ ରାଗ୍ସ ଟୁ। କିନ୍ତୁ ତାପରର ଶୂନ୍ୟ ଶବ୍ଦଟା ସେ ପୂର୍ଣ୍ଣ କରିପାରୁନଥିଲା। ସୁବ୍ରତ ପୁଣି ଫେରି ଆସିଲା ପାନଲାଲଙ୍କ ଜୀବନ ବୃତ୍ତାନ୍ତକୁ। ମୋହନ ମଧ୍ୟ ଜଣେ ଦାର୍ଶନିକ ନିଶ୍ଚୟ। ଫିଲୋସଫିରେ ତାର ଡିଗ୍ରୀ ଥାଉ ବା ନଥାଉ, ସେ କହିଥିଲା ପୁଞ୍ଜି ଆଉ ରାଜନୈତିକ କ୍ଷମତା ମଧ୍ୟରେ ସମ୍ପର୍କ ଅଭିନ୍ନ। ରାଜନୈତିକ କ୍ଷମତା ଅକ୍ତିଆର ପାଇଁ ଆବଶ୍ୟକ ପୁଞ୍ଜି ଆଉ ଲାଇସେନ୍ସ ପରମିଟ୍ ଠିକାଦାରୀ ଦ୍ୱାରା ପୁଞ୍ଜି ବୃଦ୍ଧି ପାଇଁ ପ୍ରୟୋଜନ ରାଜନୈତିକ ପୃଷ୍ଠପୋଷକତା। ପୁଞ୍ଜିକୁ ବାଦ ଦେଇ ରାଜନୈତିକ କ୍ଷମତା ଆହରଣ ଯେପରି ଅସମ୍ଭବ, ରାଜନୀତିକୁ ବାଦ ଦେଇ ପୁଞ୍ଜିର ଅଭିବୃଦ୍ଧି ସେହିପରି ସୁଦୂର ପରାହତ। ପରସ୍ପର ମଧ୍ୟରେ ଏହି ଅଭିନ୍ନ ସମ୍ପର୍କର ଭିତ୍ତି ଉପରେ ଗଢ଼ା ହୁଏ ଗଣତାନ୍ତ୍ରିକ ରାଷ୍ଟ୍ର ଆଉ ସମାଜର ଇମାରତ, ଯାହାର ଧୋବଦୁରସ୍ଥ ଘଟାଟୋପ ହେଲା ପାର୍ଲିଆମେଣ୍ଟାରୀ ଗଣତନ୍ତ୍ର। ଭୋଟ ବ୍ୟବସାୟରେ ଇଏ ମଧ୍ୟ ଆଉ ଏକ ଫଟକା ବଜାର। ଯେଉଁ ଦେଶର ଜନତା ଯେତିକି ମୂର୍ଖ ଦରିଦ୍ର, ସେ ଦେଶରେ ରାଜନୀତି ପୁଣି ସେତିକି ଧନସର୍ବସ୍ୱ। ଏହି ସୂତ୍ର ଅନୁସାରେ ପାନଲାଲଙ୍କ ଚାରିପଟେ କ୍ରମେ ଗଢ଼ି ଉଠିଥିଲା ରାଜନୈତିକ ନେତା ଆଉ କାରବାରଦାରଙ୍କର ଭିଡ଼। ତାହେଲେ ସ୍ୱୟଂ ପାନଲାଲ ତ ହୋଇପାରିଥାନ୍ତେ ନେତା, ମନ୍ତ୍ରୀ ବା ସେହିପରି କିଛି ଗୋଟେ କୋମ୍ଡ଼ା ଚୋମ୍ଡ଼ା? ସୁବ୍ରତ ପ୍ରଶ୍ନ କରିଥିଲା। ମୋହନ ଉତ୍ତର ଦେଇଥିଲା, ପାନଲାଲମାନଙ୍କର ପ୍ରୟୋଜନ ପଦ୍ମରେ କିନ୍ତୁ ପଙ୍କରେ ନୁହେଁ। ପଙ୍କ ଭିତରକୁ ନ ପଶି ସେମାନେ ପଦ୍ମ ଯଦି ତୋଳିପାରିଲେ, ତାହେଲେ ପ୍ରତ୍ୟକ୍ଷ ରାଜନୀତିର କଦର୍ପ ପଙ୍କ ଭିତରକୁ ସେମାନେ ଓହ୍ଲାଇବେ କାହିଁକି? ପରୋକ୍ଷ ରାଜନୀତିର ପୋଖରୀ ହୁଡ଼ା ତାଙ୍କ ପକ୍ଷରେ ଅଧିକ ଲାଭପ୍ରଦ। ସେଥିପାଇଁ ସବୁ ରାଜନୈତିକ ଦଳରେ ପାନଲାଲଙ୍କର ସମାନ ଜୟ ଜୟକାର। ଦିନବେଳେ ପାନଲାଲଙ୍କ କୋଠିକୁ ଯଦି ଆସନ୍ତି ଦକ୍ଷିଣପନ୍ଥୀ ଦଳର ନେତାମାନେ, ବାମପନ୍ଥୀ ନେତାମାନେ ଆସନ୍ତି ରାତିରେ ଛପି ଛପି। ଶ୍ରମିକ ଧର୍ମଘଟ ଆରମ୍ଭ କରିବା ପାଇଁ ବାମପନ୍ଥୀ ଦଳର ନେତାମାନଙ୍କୁ ପାନଲାଲ ଦିଅନ୍ତି ଯେତିକି ଚାନ୍ଦା, ଧର୍ମଘଟ ଭାଙ୍ଗିବା ପାଇଁ ପ୍ରତିପକ୍ଷ ଶ୍ରମିକ ୟୁନିୟନର ନେତାମାନଙ୍କୁ ଦିଅନ୍ତି ସେତିକି ପ୍ରୋତ୍ସାହନ। ସମସ୍ତଙ୍କ ପାଇଁ ପାନଲାଲଙ୍କ ହସ ହସ ମୁହଁରେ ସସ୍ମିତ ଅଭ୍ୟର୍ଥନା। କିନ୍ତୁ ସେ ହସଟା ଗୋଟାଏ ମୁଖା, ତା ତଳେ ଲୁଚି ରହିଥାଏ ଗୋଟାଏ ଭ୍ରୁକୁଟି। ସେକ୍ରେଟେରିଏଟ୍ କର୍ତ୍ତାମାନଙ୍କଠାରୁ ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ସବୁଠାରେ ପାନଲାଲଙ୍କର ଅବାଧ ପ୍ରବେଶ। ତାଙ୍କ କାରଖାନାମାନଙ୍କରେ ସେଥିପାଇଁ କେବେ ଧର୍ମଘଟ ହୁଏ ନାହିଁ। ଉଗ୍ର ବାମପନ୍ଥୀମାନେ ସୁଦ୍ଧା ତାଙ୍କର ଦ୍ୱାରସ୍ଥ ହୁଅନ୍ତି ପାଣ୍ଠି ପାଇଁ। ଗରିକଠାରୁ ଲୋହିତ ପର୍ଯ୍ୟନ୍ତ ସବୁ ବର୍ଣ୍ଣ ରାଜନୈତିକ ଗୋଷ୍ଠୀ ପାଇଁ ପାନଲାଲଙ୍କର ଦାକ୍ଷିଣ୍ୟ ଆକୁଣ୍ଠିତ। କଳାଟଙ୍କାକୁ ଧଳା କରିବା ପାଇଁ ଏ ବଦାନ୍ୟତା ପାନଲାଲଙ୍କର ଏକ କୌଶଳ। ଏହିପରି ଏକ ଅଦ୍ଭୁତ କର୍ମା ଶକ୍ତିଶାଳୀ ସ୍ୱନିର୍ମିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ପାଇଁ ଅଯାଚିତ ଭାବରେ ସୁଯୋଗ ପାଇଥିବାରୁ ସୁବ୍ରତ ମନେ ମନେ ନିଜକୁ କୃତାର୍ଥ ଜ୍ଞାନ କରୁଥିଲା। କିନ୍ତୁ ଭିତରକୁ ଯାଇ ପାନଲାଲଙ୍କ ଦରବାରରେ ସେ କିପରି ହାଜିରା ଦେବ, ତାହା ହିଁ ତଥାପି ତା ପକ୍ଷରେ ଥିଲା ସମସ୍ୟା। ଭିତରୁ କେହି ଦରୱାନ ବା ଚପରାସୀ ବାହାରିବାର ଦେଖାଯାଉନଥିଲା। ପ୍ରକାଣ୍ଡ କୋଠିଟା ଦେଖାଯାଉଥିଲା ଏକ ରହସ୍ୟମୟ ପ୍ରେତପୁରୀ ପରି। ଅବଶେଷରେ ମୋହନ ପାଖରୁ ବିକ୍ଷିପ୍ତ ଭାବରେ ଶୁଣା ପାନଲାଲଙ୍କ ଜୀବନ ବୃତ୍ତାନ୍ତରୁ ସୁବ୍ରତ ଆହରଣ କଲା ସମସ୍ୟାର ଗୋଟାଏ ସମାଧାନ। ପାନଲାଲ ଯଦି ନିଜର ସାମର୍ଥ୍ୟ ଉପରେ ନିର୍ଭର କରି ନିଜର ଗୋଡ଼ରେ ଠିଆ ହୋଇ କୋଟିପତି ହୋଇପାରିଲେ, ତାହେଲେ ଅନାହୁତ ସ୍ୱେଚ୍ଛାଘୋଷିତ ଭାବରେ ସେ କାହିଁକି ପହଞ୍ଚି ପାରିବ ନାହିଁ ପାନଲାଲଙ୍କ ଦରବାରରେ? ବାରଣ୍ଡା ଉପରକୁ ଉଠିଗଲେ ନିଶ୍ଚୟ କାହାର ସାକ୍ଷାତ ହୁଏତ ମିଳିପାରେ।
ବସ୍ତୁତଃ ସେ ପର୍ଯ୍ୟନ୍ତ ଗଛ ମୂଳେ ସେ ଗୋଟାଏ ସ୍ଥାଣୁମୂର୍ତ୍ତି ପରି ଠିଆ ହୋଇ ହେତୁ ନିଜ ପ୍ରତି ଶତ ଆକ୍ଷେପର ଜର୍ଜରିତ ହେଉଥିଲା। ଏଇ କ'ଣ ଇନ୍ସିଟିଭି ଉଦ୍ଗତଶୀଳତା? ପାଦର ଜୋତାହଳକୁ ଥରେ ବିବ୍ରତ ବିଷଣ୍ଣ ଦୃଷ୍ଟିରେ ଚାହିଁ ସୁବ୍ରତ ପୋର୍ଟସ୍ ଡେଇଁ ମାର୍ବଲ ପାହାଚ ପରେ ମଚ୍ ମଚ୍ ପାଦରେ ଉଠିଗଲା ବାରନ୍ଦା ଉପରକୁ। କଲିଂ ବେଲ୍ର ସୁଇଚ୍ଟା ଚିପିଦେବା ମାତ୍ରେ ପର୍ଦ୍ଦା ଢଙ୍କା କାଚ ଦରଜାଟା ଖୋଲିଗଲା। ଆଲିବାଲବା କାହାଣୀର ଗୁମ୍ଫା ଦ୍ୱାର ପରି। ଉର୍ଦ୍ଧା ପିନ୍ଧା ଜଣେ ଦାଢ଼ି ପଗଡ଼ିବାଲା ଦରୱାନ ହିନ୍ଦୀରେ ଖିଙ୍କାରି ଉଠିଲା, କ'ଣ ଦରକାର? ନିର୍ଭୀକ ନିସ୍ପନ୍ଦ କଣ୍ଠରେ ସୁବ୍ରତ ଉତ୍ତର ଦେଲା, ମୋହନ ଓବ୍ରାଏ ତାକୁ ପଠାଇଛନ୍ତି ସେଠଜୀଙ୍କ ସହିତ ଦେଖା କରିବା ପାଇଁ। କିନ୍ତୁ ସେଠ୍ ପାନଲାଲଙ୍କ ସହିତ ସାକ୍ଷାତ ପାଇଁ ଏପରି ଦିନମଳିନ ଚେହେରା ଲୋକ ଆସିପାରେ, ଦରବାନର ତାହା ଯେପରି ବିଶ୍ୱାସ ହେଉନଥିଲା। ବସ୍ତୁତଃ ପାନଲାଲଙ୍କ କୋଠିରେ ଉମେଦୁଆରମାନଙ୍କୁ ଦେଖି ଦେଖି ସେ ତା'ର ନିଜର ଅଭିଜ୍ଞତାରେ ବସିଛି। ଯେଉଁମାନେ ପରିଚୟ ଦେଇ ବୁଲନ୍ତି ଯେତେ ନିଃସ୍ୱ ସର୍ବହରା ବନ୍ଧୁ ବୋଲି, ସେମାନଙ୍କ ଚେହେରାରେ ସେତେ ଚାନ୍ଦାପୃଷ୍ଟ ଔଜ୍ଜ୍ୱଲ୍ୟ। ସେମାନେ ବେଶବାସରେ ଯେତେ ସୌଖିନ ପରିଚର୍ଯ୍ୟା, ଛାତି ପକେଟରୁ ସେମାନଙ୍କର ଉଙ୍କି ମାରୁଥାଏ ସେତେ ଦାମିକା ସିଗାରେଟ୍। ଦରବାନ ତେଣୁ ସନ୍ଦିଗ୍ଧ କଣ୍ଠରେ ପଚାରିଲା, କିନ୍ତୁ ମୋହନଜୀ ଯେ ତୁମକୁ ପଠାଇଛନ୍ତି ତା'ର ପ୍ରମାଣ କ'ଣ? ମୋହନ ଓବ୍ରାଏ ଦୂରଦୃଷ୍ଟି ପାଇଁ ଅଶେଷ ଧନ୍ୟବାଦ। ଏହି ପ୍ରକାର ପରିସ୍ଥିତି ଆଶଙ୍କା କରି ସୁବ୍ରତକୁ ସେ ଦେଇଥିଲା ତା'ର ନିଜର ଭିଜିଟିଂ କାର୍ଡ଼। ସୁବ୍ରତ ସେ କାର୍ଡ଼ଟା ବଢ଼ାଇ ଦେଇଥିଲା ଦରୱାନ ଆଡ଼େ। ଭିଜିଟିଂ କାର୍ଡ଼ଟାକୁ ଏପାଖ ସେପାଖ ଓଲଟାଇ ପରୀକ୍ଷା କରିବା ପରେ ଦରୱାନ କହିଲା, ତୁମ ନାଁଟା ଲେଖିଦିଅ ଏଇ କାର୍ଡ଼ ଉପରେ। ସୁବ୍ରତ ଯନ୍ତ୍ରଚାଳିତ ପରି କାର୍ଡ଼ ଉପରେ ନିଜ ନାମ ଲେଖିଦେବା ପରେ ଦରୱାନ କାର୍ଡ଼ ଖଣ୍ଡକ ଧରି କୁଣ୍ଠିତ ଭାବରେ ଚାଲିଗଲା ଭିତରକୁ। ପୁଣି ସେଇ ଉତ୍କଣ୍ଠିତ ପ୍ରତୀକ୍ଷା। ପ୍ରାୟ 10 ମିନିଟ୍ ପରେ ଦରୱାନ ଫେରିଆସି ସୁବ୍ରତକୁ ଘେନିଗଲା ପାନଲାଲଙ୍କର ରିସେପ୍ସନ ଅଫିସକୁ। ପାନାଲାଲ ଏକ ବ୍ୟକ୍ତି ନୁହନ୍ତି, ଏ ମହାନଗରୀରେ ସେ ଏକ ଅନୁଷ୍ଠାନ। ତେଣୁ ତାଙ୍କର ଅଛି ରିସେପ୍ସନ ଦପ୍ତର ଉମେଦୁଆରମାନଙ୍କ ପାଇଁ, ଯେଉଁଠାରେ କେବଳ ହୋଇପାରେ ଦର୍ଶନ ପାଇଁ ବ୍ୟବସ୍ଥା। ମାତ୍ର ସେଠାରେ ପ୍ରମଥନୀମାନଙ୍କର ମେଳା। ମୋହଗାନୀ କାଠର ଅର୍ଦ୍ଧଚନ୍ଦ୍ରାକୃତି ରିସେପ୍ସନ କାଉଣ୍ଟର ଉପରେ ଗୋଟାଏ କଟ୍ ଗ୍ଲାସ ଭେସରେ କେତେଟା ଲାଲ କେନା ଫୁଲ ଗଛରେ ଠିଆ ହୋଇଥିଲେ ଜଣେ ସୁଦର୍ଶନା ତରୁଣୀ। ପରିଧାନରେ ମିନି ସ୍କାର୍ଟ ଆଉ ଲାଲ ରଙ୍ଗର ଗୋଟାଏ ସଂକ୍ଷିପ୍ତ ହାତକଟା ବ୍ଲାଉଜ। ସେମାନେ ତାଙ୍କର ଲାଲ ରଙ୍ଗର ଇଣ୍ଟରନାଲ ଟେଲିଫୋନ, ଅନ୍ୟ ଟେଲିଫୋନଟା ରଙ୍ଗ ଗୋଲାପୀ। ଭିତରେ ଦୁଇଟା ସୋଫା ଉପରେ ଆହୁରି ଦୁଇଜଣ ସେହିପରି ସୁଦର୍ଶନା ତରୁଣୀ ଲୀଳାୟିତ ଭଙ୍ଗୀରେ ଦେହ ଢାଳି ଫିଲ୍ମ ମାଗାଜିନର ପୃଷ୍ଠା ଓଲଟାଉଥିଲେ। ପାନଲାଲଙ୍କ ବିରାଟ ବ୍ୟବସାୟ ନେପଥ୍ୟରେ ରହିଛି ଏଇମାନଙ୍କର ଆକର୍ଷଣୀ ଶକ୍ତି। ଅପାଙ୍ଗ ଆମନ୍ତ୍ରଣ, ଆଲିଙ୍ଗନ, ସବୁପ୍ରକାର ମୋହିନୀ ଶକ୍ତି ପ୍ରୟୋଗ କରି ନେତା ଓ ପଦସ୍ଥ ଅଧିକାରୀମାନଙ୍କଠାରୁ ଏମାନେ ଅକ୍ଳେଶରେ ପାନଲାଲଙ୍କ ପାଇଁ ଯୋଗାଡ଼ କରିପାରନ୍ତି ପରମିଟ୍ ଓ ଲାଇସେନ୍ସ। ସେଥିମଧ୍ୟରୁ ଅଧିକାଂଶ ପରମିଟ୍ ଲାଇସେନ୍ସ ବିକ୍ରି ହୋଇଥାଏ କଳାବଜାରରେ ମୋଟା କମିଶନ ବିନିମୟରେ। ଏମାନେ ଭଦ୍ରଚିତ ପରିଚୟ ସେକ୍ରେଟାରୀ। ମାତ୍ର ଏମାନଙ୍କ ପାଇଁ ପ୍ରତି ରାତିରେ 37 ନମ୍ବର ଡାଫୋଡିଲ ଆଭିନ୍ୟୁ ଜମିଥାଏ ନେତା ଓ କର୍ତ୍ତାମାନଙ୍କର ମେଳା। କେଉଁଦିନ ଡିନର ତ କେଉଁଦିନ କକଟେଲ ପାର୍ଟି। ମାତ୍ର ପାନାଲାଲ ସେସବୁ କେବଳ ନିଷ୍ପୃହ ଦର୍ଶକ ମାତ୍ର। କକଟେଲ ପାର୍ଟିମାନଙ୍କରେ ସ୍କଚ୍, ହୁଇସ୍କି, ସାମ୍ପେନ୍ ସ୍ରୋତ ବହୁବେଳେ ପାନାଲାଲ ବାଙ୍କ୍ୱେଟ୍ ହଲର ଗୋଟିଏ କୋଣରେ ହାତରେ ଧରି ବସିଥାନ୍ତି ଲେମ୍ବୁ କିମ୍ବା ଫଳରସର ଗୋଟାଏ ଗ୍ଲାସ। ବାସ୍ ସେଇ ପର୍ଯ୍ୟନ୍ତ। ଖାଦ୍ୟ କିମ୍ବା ପାନରେ କାହାର ରୁଚି ଉପରେ ସେ କେବେ ବାଧା ଦିଅନ୍ତି ନାହିଁ। ମାତ୍ର ସେ ନିଜେ ନିଶା ନିବାରଣବାଦୀ। ବସ୍ତୁତଃ ନିଶା ନିବାରଣୀ ମହାସଭାର ସେ ଜଣେ ବଳିଷ୍ଠ ପୃଷ୍ଠପୋଷକ। ରିସେପ୍ସନ କାଉଣ୍ଟର ତରୁଣୀ କଣ୍ଠର ଲଘୁ ଚପଳ ହସରେ ଗଦ୍ଗଦ୍ ମୁଖର। ସେପାଖର କଥା ଶୁଣିବା ପାଇଁ ତ ଉପାୟ ନଥିଲା। ମାତ୍ର ଯେଉଁ ତରୁଣୀ କୋଳରେ ଗୋଟିଏ ଫିଲ୍ମ ମାଗାଜିନ ପକାଇ ଲୀଳାୟିତ ଭଙ୍ଗୀରେ କପାଳ ଉପରୁ ଅରାଏ କେଶ ଘୁଞ୍ଚା ଘୁଞ୍ଚାଉ ଟେଲିଫୋନଟା ଗାଲ ଆଉ କାନ୍ଧ ଭିତରେ ଗୋଟାଏ ବିଶିଷ୍ଟ ଭଙ୍ଗୀରେ ଚାପି ରଖି କଥାବାର୍ତ୍ତା କରୁଥିଲା, ତାଙ୍କ କଣ୍ଠରେ ଅଭିମାନର ପାଲା। କିନ୍ତୁ ମିନି, ତୁମକୁ ଆମନ୍ତ୍ରଣ କରିଥିଲେ ତୁମେ କ'ଣ କାଲି ଆସିନଥାନ୍ତ? ମିନି ପୁଣି କିଏ? କାଉଣ୍ଟର ପଛରେ ଠିଆ ହୋଇ ନିର୍ଲିପ୍ତ ଭାବରେ ନଖ ପାଲିସ କରୁଥିବା ତରୁଣୀଙ୍କର ସଂକ୍ଷିପ୍ତ ନାମବୋଧ ହୁଏ ମିନି।
ମିନି ନିଜର ନାମର ଉଚ୍ଚାରଣ ଶୁଣି ସେ ପ୍ରଗଳ୍ଭା ଆଡ଼େ କପଟ ଭର୍ତ୍ସନାପୂର୍ଣ୍ଣ ଆଖିରେ ଚାହିଁ ପଚାରିଲେ, ସେଇଟା କ'ଣ ସେ ଅପଦାର୍ଥ ମିଷ୍ଟର ଚାୱଲା? ସେଠ୍ଜୀ ବାରମ୍ବାର ପଚାରୁଛନ୍ତି, ଲାଇସେନ୍ସଟା ମିଳିବ କେବେ? ତାହେଲେ ଆସିଲ ନାହିଁ କାହିଁକି? କେବଳ କ'ଣ ତମର ଅପେକ୍ଷା କରିଥାନ୍ତି ସେଠ୍ଜୀ? ଅପେକ୍ଷା କରିବା ପାଇଁ ଡାଫୋଡିଲ୍ ଆଭିନ୍ୟୁରେ ଆଉ ଅନ୍ୟ କେହି କ'ଣ ନାହାନ୍ତି? ଆଜି? ନା, ଆଜି ମୁଁ ସନ୍ଧ୍ୟାରେ ଅଫ୍ ଯାଉଛି ଗୋଟାଏ ଇଭିନିଂ ଶୋକୁ। ପ୍ରୋଗ୍ରାମ ବାତିଲ କରିବି। ଏଇ ଶେଷ ମୁହୂର୍ତ୍ତରେ କିପରି? କରିବାକୁ ପଡ଼ିବ। ତାପରେ ଖିଲଖିଲ ହସର ଝରଣା। ଆଉ ସେ ଲାଇସେନ୍ସ? ସୁବ୍ରତ ସେତିକିବେଳେ ଆସି ପହଞ୍ଚିଥିଲା ରିସେପ୍ସନ୍ କାଉଣ୍ଟର ପାଖରେ ଭୀରୁ ସଙ୍କୁଚିତ ପାଦରେ। କାଉଣ୍ଟର ପଛରେ ଠିଆ ହୋଇ ନଖ ପାଲିସ କରୁଥିବା ତରୁଣୀ ସୁବ୍ରତ ଆଡ଼େ ଚାହିଁଲେ ଅପ୍ରସନ୍ନ ଦୃଷ୍ଟିରେ। ଏପରି ଚେହେରାରେ ଲୋକଠାରେ ଘୋର ରସଭଙ୍ଗ କରି ସିନା। ପବ୍ଲିକ୍ ସ୍କୁଲ ସୁଲଭ ଇଂରାଜୀ ଉଚ୍ଚାରଣରେ ମିନି ପଚାରିଲା, କ'ଣ ଦରକାର? ସୁବ୍ରତ ବିଭ୍ରାନ୍ତ କଣ୍ଠରେ ଉତ୍ତର ଦେଲା, ମୁଁ ଆସିଛି ସେଠ୍ ପାନଲାଲଙ୍କ ସହିତ ସାକ୍ଷାତ ପାଇଁ। ମୋହନ ଓବ୍ରାଏ ଭିଜିଟିଂ କାର୍ଡ଼ଟା ସନ୍ଦିଗ୍ଧ ଦୃଷ୍ଟିରେ ଓଲଟାଇ ପାଲଟାଇ ସେ ତରୁଣୀ ପଚାରିଲା, ଓ ଏ କାର୍ଡ଼ଟା ବୋଧହୁଏ ମୋହନ ଓବ୍ରାଏ ଦେଇଥିଲେ ତୁମକୁ ଇଣ୍ଟ୍ରୋଡକ୍ସନ୍ ପାଇଁ। ତାପରେ ଇଣ୍ଟରନାଲ ଟେଲିଫୋନ୍ ଉଠାଇ ହିନ୍ଦୀରେ କହିଲା, ମୋହନ ଓବ୍ରାଏ କିଏ ଜଣେ ସୁବ୍ରତ ଚୌଧୁରୀକୁ ପଠାଇଛନ୍ତି ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ। ମୋହନ ସଙ୍ଗୀ ସାକ୍ଷାତମାନଙ୍କ ପାଇଁ ପାନାଲାଲଙ୍କର ଦରବାର ଉନ୍ମୁକ୍ତ। ଗୋଟିଏ କଲିଂ ବେଲ୍ ଚିତ୍କାର କରି ଉଠିଲା। ଦରୱାନା ଆସି ସୁବ୍ରତକୁ ଘେନିଗଲା ଅନ୍ଦର ମହଲରେ ପାନାଲାଲଙ୍କ ଦରବାରକୁ। କାଶ୍ମୀରୀ କାର୍ପେଟ ଆଚ୍ଛାଦିତ ଶୀତାତପ ନିୟନ୍ତ୍ରିତ ପ୍ରକୋଷ୍ଠ। କାନ୍ଥରେ ଝୁଲୁଥିଲା କେତେଟା ମଡର୍ଣ୍ଣ ଆବଷ୍ଟ୍ରାକ୍ଟ ପେଣ୍ଟିଂ। ସେସବୁ ଥିଲା ଆଧୁନିକ ଚିତ୍ରକଳା ପ୍ରତି ପାନାଲାଲଙ୍କର ପୃଷ୍ଠପୋଷକତା ଓ ରସିକତା ଘୋଷଣାର ନେପଥ୍ୟରେ କଳାଟଙ୍କା ନିର୍ଗମର କଳା ସମ୍ପଦ ଉପାୟ। ଜୟ ହେଉ ଗାନ୍ଧୀ ମହାରାଜ। ସେଠ୍ ପାନଲାଲଙ୍କ ବୁଢ଼ିଆଣୀ ଚାଲଠାରୁ ଆରମ୍ଭ କରି ପୋଲିସ ହାଜତ ଶୁଣ୍ଢି ଦୋକାନଠାରୁ ମନ୍ଦିର ପର୍ଯ୍ୟନ୍ତ ସର୍ବତ୍ର ତୁମେ ବିରାଜମାନ। ବିଦାୟ ନେଇଛ କେବଳ ଭାରତୀୟ ହୃଦୟର ଚିନ୍ତା ଓ ଚେତନାରୁ। ଭାରତୀୟ ହୃଦୟ ଓ ଚେତନାରୁ ବିଦାୟ ନେବା ପରେ ଏବେ ତୁମେ ପାନାଲାଲମାନଙ୍କର କାନ୍ଥରେ ଝୁଲି ରହିବ କେବଳ କ୍ରୁଶବିଦ୍ଧ ଯୀଶୁ ପରି। କାରଣ ସେଠାରେ ଟଙ୍ଗା ହୋଇଥିଲା ମହାତ୍ମା ଗାନ୍ଧୀଙ୍କର ଓଠରେ ଶିଶୁସୁଲଭର ସେଇ କ୍ଷମା ସୁନ୍ଦର ହସର ଏକ ଫଟୋ। ସୁବ୍ରତର ଆଖି ଫେରି ଆସିଲା ତା'ର ଜୋତାହାଳକ ଉପରକୁ। କିନ୍ତୁ କାଶ୍ମୀର କାର୍ପେଟ ଲୋମଶ ଆସ୍ତରଣ ଭିତରେ ସୁବ୍ରତର ଜୋତାହାଳକ ସେଠ୍ ପାନାଲାଲଙ୍କ ଦୃଷ୍ଟିରେ ପଡ଼ିବାର ଅନ୍ତତଃ ଉପାୟ ନଥିଲା। ଅନାହାର ମୃତ୍ୟୁଜନିତ ମୁର୍ଦ୍ଦାର କୁଞ୍ଚିତ ବିବର୍ଣ୍ଣ ଚମଡ଼ା ପରି ସୁବ୍ରତର ଜୋତା ଉପରେ ପାନଲାଲଙ୍କ ଦୃଷ୍ଟି ପଡ଼ି ପାରିବ ନାହିଁ ନିଶ୍ଚୟ। ଜୋତାହାଳକର ଚେହେରା ଦେଖି କାଳେ ସେ ଇମ୍ପ୍ରେସ୍ ନ ହେବେ ତାହା ହିଁ ଥିଲା ସୁବ୍ରତର ଆଶଙ୍କା। ସୁବ୍ରତ ସ୍ୱସ୍ତିର ଗୋଟିଏ ଦୀର୍ଘଶ୍ୱାସ ଛାଡ଼ିଲା। ପାନାଲାଲଙ୍କ ଜୀବନଚରିତ ଶିରୋନାମା ପାଇଁ ଫ୍ରମ୍ ରାଗ୍ସ ଟୁ ପରେ ଯେଉଁ ଶବ୍ଦଟା ଖୋଜି ନ ପାଇ ସୁବ୍ରତ ଏଣେ ତେଣେ ଉଣ୍ଡାଳି ହେଉଥିଲା, ଏବେ ସେ ଶବ୍ଦଟା ଯେପରି ଅନହୃଦୟ ତା ଉପରକୁ ଲମ୍ଫ ଦେଇ ଉଠିଲା। ପର୍ସିଆନ କାର୍ପେଟ, ଫ୍ରମ୍ ରାଗ୍ସ ଟୁ ପର୍ସିଆନ କାର୍ପେଟ। ପାନାଲାଲ ଗୋଟିଏ ଡିଭାନ ଉପରେ ଅର୍ଦ୍ଧଶାୟିତ ଅବସ୍ଥାରେ ପଡ଼ି ପଢ଼ୁଥିଲେ ଦୈନିକ ନବଭାରତ। ପ୍ରଥମ ପୃଷ୍ଠାରେ ଶିରୋନାମାର ଚିତ୍କାର ଦେଶରେ କଳାଟଙ୍କା ସଙ୍କଟର ସମାଧାନ ପାଇଁ ହାଇ ଡିନୋମିନେସନ୍ ନୋଟ୍ ସବୁ ବାତିଲ କରିବା ପ୍ରସ୍ତାବ ସରକାରଙ୍କ ବିଚାରାଧୀନ। ଚେମ୍ବର ଅଫ୍ କମର୍ସ ସଭାରେ ଅର୍ଥମନ୍ତ୍ରୀ ରାମାୟଙ୍କର ଘୋଷଣା। ମାତ୍ର ଅର୍ଥମନ୍ତ୍ରୀଙ୍କର ସେ ଘୋଷଣାରେ ପାନାଲାଲ ବିଚଳିତ ନଥିଲେ ନିଶ୍ଚୟ। ସେୟାର ମାର୍କେଟ ପୃଷ୍ଠା ଉପରେ ସେ ପୁଣି ଆଖି ବୁଲାଉଥିଲେ କୌତୂହଳୀ ଭାବରେ। କେତେକ୍ଷଣ ପରେ ପାନାଲାଲ କାଗଜ ଉପରୁ ମୁହଁ ଉଠାଇ ସୁବ୍ରତ ଆଡ଼େ ଚାହିଁ ଦେଖିଲେ। କେବଳ ଚାହିଁ ଦେଖିଲେ ନାହିଁ, ତାଙ୍କର ଶାଣିତ କ୍ରୁଦ୍ଧ ଦୃଷ୍ଟିରେ ତା'ର ପ୍ରତ୍ୟେକ ତନ୍ତୁ ପ୍ରତ୍ୟେକ ଲୋମକୂପକୁ ଯେପରି ପରୀକ୍ଷା ନିରୀକ୍ଷା କରିଗଲେ ମୁହୂର୍ତ୍ତକ ଭିତରେ। ପାନାଲାଲଙ୍କ ଦୃଷ୍ଟିରେ ନିଶ୍ଚୟ ଅଛି ସମୋହିନୀ ଶକ୍ତି। ତା ନହେଲେ ସେ କ'ଣ କବାଡ଼ିବାଲାର କାଗଜ ଠୁଙ୍ଗାରୁ ଆସି ଡିଭାନ ଉପରେ ଆରାମରେ ଦେହ ଢାଳି ଶୋଇ ପଡ଼ିପାରୁଥାନ୍ତେ ନବଭାରତ କାଗଜର ସେୟାର ମାର୍କେଟର ପ୍ରସ୍ତାବ। ପାନାଲାଲ ଖର୍ବଖାୟ, କିନ୍ତୁ ମୁଣ୍ଡ ମଝିରେ ଅରାଏ ଚନ୍ଦା। ନାକ ତଳେ ଦୁଇପଟ କଞ୍ଚା ପାଚିଲା ମିଶାମିଶି ନିଶ। ଧନସ୍ମିତ ଚବିଳତା ନାହିଁ, କିନ୍ତୁ ହୃଷ୍ଟପୁଷ୍ଟ ଚେହେରା। ପାନାଲାଲ ବୋଧହୁଏ 50 ଟପି ନଥିବେ। ତା ନହେଲେ
ତାହେଲେ 22-23 ବର୍ଷ ବୟସରେ ସେ ପ୍ରଥମେ ଆସି ପହଞ୍ଚିଥିଲେ ଏହି ସହରରେ। ସେଦିନ ସମ୍ବଳ ଥିଲା ଖଣ୍ଡେ ଭଙ୍ଗା ସାଇକେଲ ଆଉ କବାଡ଼ିର ଅଖାମୁଣି। ତାଙ୍କ ଗାଡ଼ି ବାରନ୍ଦାରେ ଆଜି କିନ୍ତୁ ସିଭିଲ୍ ଇମ୍ପାଲ ଲିମୋସିନ୍। ପାନାଲାଲଙ୍କ ଇତିହାସ କେବଳ ନୂଆଦିଲ୍ଲୀର ଇତିହାସ ନୁହେଁ, ପ୍ରକୃତରେ ଏହା ମଧ୍ୟ ସ୍ୱାଧୀନୋତ୍ତର ଭାରତର ଇତିହାସ। ପାନାଲାଲ ପଚାରିଲେ, ମୋହନ ପଠାଇଛି ତୁମକୁ? କାର୍ପେଟ ଆଡ଼େ ଚାହିଁ ସୁବ୍ରତ ଭୀରୁକଣ୍ଠରେ ଉତ୍ତର ଦେଲା, ସେ ମୋତେ କହିଥିଲେ ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ। ବସ ତାହେଲେ। ପାନାଲାଲ ଖବରକାଗଜରେ ପୁଣି ମନୋନିବେଶ କଲେ। ସେ ହଠାତ୍ ଯେପରି ଭୁଲି ଯାଇଥିଲେ ସେଠାରେ ସୁବ୍ରତର ଦୟନୀୟ ଉପସ୍ଥିତି। ଟିପୟ ଉପରେ ଗୋଲାପୀ ରଙ୍ଗର ଇଣ୍ଟରନାଲ ଟେଲିଫୋନ୍ଟା ବାଜି ଉଠିଲା। ଅନ୍ୟ ପାଖରୁ ପାନାଲାଲଙ୍କ ସେକ୍ରେଟାରୀ କହୁଥିଲା, ସ୍ପିକ୍ ଟୁ ବମ୍ବେ ସାର୍। ପାନାଲାଲ ଟେଲିଫୋନ୍ ଉଠାଇ କିଛିକ୍ଷଣ ଶୁଣିଲେ, ତାପରେ କହିଲେ, ଆରେ ନା, ସେପରି କିଛି ନୁହେଁ। ହାଇ ଡିମେନସନ୍ ନୋଟ୍ ସବୁ ବାତିଲ ହୋଇଥିବା କଥା ପଚାରୁଛ? ମୁଁ ଥିଲି ଚାମ୍ବର ଅଫ୍ କମର୍ସର ସେଇ ସଭାରେ। ମୁଁ ଶୁଣିଛି ମନ୍ତ୍ରୀ ରାମାୟଙ୍କ ଭାଷଣ। ରାମାୟଙ୍କୁ ପୁଣି ଧନ୍ୟବାଦ ଦେଇଥିଲି ମୁଁ ସେଇ ସଭାରେ। ତାଙ୍କ ଭାଷଣର ଶେଷରେ ନୋଟ୍ ସବୁ ବାତିଲ କରିବା କଥା ମନ୍ତ୍ରୀମାନଙ୍କ ଭାଷଣରେ ସେହିପରି କୁହାଯାଇଥାଏ। ହାଇ ଡିମେନସନ୍ ନୋଟ୍ ସବୁ ଡିମୋନେଟାଇଜ୍ଡ। ବାତିଲ ହୋଇଗଲେ କର୍ତ୍ତା ଓ ନେତାମାନଙ୍କର ଭଲ୍ଟରେ ଥିବା ନୋଟ୍ ପିଲାଗୁଡ଼ା ସବୁର ଅବସ୍ଥା କ'ଣ ହେବ ଯେ? ତଥାପି ମନି ମାର୍କେଟିଂ ଅବସ୍ଥା ଯାହା, ସୁନା ଓ ଜହରତ ଯେତେ ପାରୁଛ କିଣି ପକାଅ। ଇନଫ୍ଲେସନ୍ ଯୋଗୁଁ ଟଙ୍କାର ଦର ଯେତିକି କମୁଛି, ସୁନାର ଦର ବଢ଼ୁଛି ସେତିକି। ସ୍ୱାଧୀନ ଭାରତର ସାମ୍ୟବାଦୀ ଅର୍ଥନୀତି ସହିତ ସୁବ୍ରତର ହେଉଥିଲା ପ୍ରାଥମିକ ପରିଚୟ। ପାନାଲାଲ ଟେଲିଫୋନ୍ରେ ତଥାପି କହୁଥିଲେ, ଦୁବାଇରୁ ଚୋରାସୁନା ଆସୁଛି। ଶଙ୍କରଲାଲ ବଖାଣିଆ। ଶଙ୍କରଲାଲଟା ପକ୍କା ଲୋକ। ତା କଥାରେ ଏପାକ ସେପାକ ନଥାଏ। 1000 କିଲୋଗ୍ରାମ ପ୍ରାଇମେରୀ ଗୋଲ୍ଡ। ଆଖି ବୁଜି କିଣି ପକାଅ। ଗର୍ଦ୍ଦଭ ପରି ସୁନାର ଭାର ପିଠି ଉପରେ ବୋହି ଚାଲିଛନ୍ତି ପାନାଲାଲ ମୃତ୍ୟୁର ଖଜଣାଖାନା ପଇଠ ଦେବା ପାଇଁ। ଟ୍ୟାକ୍ସ କଲେକ୍ଟରମାନଙ୍କ ଜାଲ ବାହାରେ ସୁବ୍ରତର ମନେ ପଡ଼ିଗଲା ସେକ୍ସପିୟରଙ୍କର ଗୋଟାଏ ପଦ, ଇଫ୍ thou art rich throughout poor, for like an ass whose back with ingot pours, thou bearest the heavy riches but a journey, and death unloads thee. ସୁବ୍ରତର ଭାବାବେଶ କଟିଗଲା। ପାନାଲାଲ ଟେଲିଫୋନ୍ ରିସିଭର ଟ୍ରାଏଲ ଉପରକୁ ରଖି ଖବରକାଗଜଟାକୁ ତଳକୁ ଫିଙ୍ଗିଦେଲେ। ତାପରେ ମୋହନ ଓବରୟର ସେଇ ଭିଜିଟିଂ କାର୍ଡ଼ଟାକୁ ଆଣି ଆସ୍ମିକ ଭାବରେ ପଚାରିଲେ, ମୋହନ ରୟ ସହିତ ତୁମର ସାକ୍ଷାତ ହେଲା କେଉଁଠି ଆଉ କିପରି? ଗୋଟାଏ ପାର୍କରେ। ଠିକ୍ ପାର୍କ ନୁହେଁ, ସେ ପାର୍କ ପରି ଗୋଟାଏ ଟ୍ରାଫିକ୍ ଆଇଲାଣ୍ଡରେ। ତୁମେ କ'ଣ କରୁଥିଲ ସେଠି? ମାନେ କେଉଁ ଉଦ୍ଦେଶ୍ୟରେ ତୁମେ ଯାଇଥିଲ ସେ ଟ୍ରାଫିକ୍ ଆଇଲାଣ୍ଡକୁ? ଟ୍ରାଫିକ୍ ଆଇଲାଣ୍ଡ ସବୁ ଏ ମହାନଗରୀରେ ଉଦ୍ଦିଷ୍ଟ ହୋଇପାରିଥାଏ ସହରର ଶୋଭାବର୍ଦ୍ଧନ ପାଇଁ, କିନ୍ତୁ ପ୍ରୟୋଗ ଭେଦରେ ଏସବୁ ଯେ ସୁବ୍ରତ ଆଉ ଜୀବନ ଯୁଦ୍ଧରେ ତାରି ପରି ପରାଜିତ ଅଙ୍କିଞ୍ଚନମାନଙ୍କର ଆଶ୍ରୟସ୍ଥଳ, ସେ କଥା ସେ ପାନାଲାଲକୁ ବୁଝାଇବ କିପରି? ପାନାଲାଲ କବାଡ଼ିର ଅଖାବସ୍ଥା ବୋହି ଦିଲ୍ଲୀର ପଥେ ପଥେ କବାଡ଼ିବାଲା ଡାକ ଦେଇ ବୁଲିଲା ବେଳେ ଏ ଟ୍ରାଫିକ୍ ଆଇଲାଣ୍ଡ ସବୁ ନଥିଲା ନିଶ୍ଚୟ। ଥିଲେ ହୁଏତ ପାନାଲାଲ ତାକୁ ପଚାରି ନଥାନ୍ତେ ଏହି ପ୍ରଶ୍ନ। କୁଣ୍ଠିତ କଣ୍ଠରେ ସୁବ୍ରତ କହିଲା, ଏହି ସହରକୁ ମୁଁ ନୂଆ ହୋଇ ଆସିଛି ତ, ଗୋଟାଏ କୌଣସି ଜୀବିକା ପାଇଁ। ଫିଲୋସଫିରେ ମୋର ଗୋଟାଏ MA ଡିଗ୍ରୀ ଅଛି ସାର୍। ସାର୍ ସେକେଣ୍ଡ କ୍ଲାସ୍, ମାତ୍ର 2ଟା ନମ୍ବର ପାଇଁ ଫାର୍ଷ୍ଟ କ୍ଲାସରେ ରହିଗଲି। ସୁବ୍ରତ ପକେଟରୁ MA ଡିଗ୍ରୀ ସାର୍ଟିଫିକେଟ୍ କାଢ଼ି ଦେଖାଇବା ପାଇଁ ପ୍ରସ୍ତୁତ ହେଉଥିଲା। ପାନାଲାଲ ତା ଆଡ଼େ କଠୋର ଦୃଷ୍ଟିରେ ଚାହିଁ କହିଲେ, ସେସବୁ ଡିଗ୍ରୀରେ ମୋର ବିଶ୍ୱାସ ନାହିଁ। ମୁଁ ଜାଣିଛି ଜୀବନର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ସେଇ ପରୀକ୍ଷାର ଡିଗ୍ରୀ, ଶେଷ ଡିଗ୍ରୀ। ସେପରି ଡିଗ୍ରୀ ଅଛି ତମର? ଏଥିରେ ହସିବାର କ'ଣ ଥିଲା ସୁବ୍ରତ ବୁଝିପାରୁନଥିଲା, କିନ୍ତୁ ପାନାଲାଲ ପ୍ରଶ୍ନଟା ପଚାରି ନାଟକୀୟ ଭଙ୍ଗୀରେ ଅଟ୍ଟହାସ କରି ଉଠିଥିଲେ। ତାପରେ ଆକସ୍ମିକ ଭାବରେ ପୁଣି ଗମ୍ଭୀର ହୋଇ ଉଠି ପଚାରିଲେ, କିନ୍ତୁ ତୁମେ ସେଇ ଟ୍ରାଫିକ୍ ଆଇଲାଣ୍ଡକୁ ଯାଇଥିଲ କାହିଁକି? ସୁବ୍ରତ ଉତ୍ତର ଦେଲା, ସେଠାରେ ମୁଁ ବୁଲୁଥିଲି ଏମିତି ସମୟ କଟାଇବା ପାଇଁ। ସହରର କଫି ହାଉସ୍ ସବୁ କ'ଣ ବନ୍ଦ ହୋଇଗଲା? ଶୁଣିଛି ସମୟ କଟାଇବା ପାଇଁ ଲୋକମାନେ କଫି ହାଉସ୍ ସବୁ ଯାଆନ୍ତି। ଅବଶ୍ୟ କଫିର ଗନ୍ଧ ସହିତ ଯଦି ତୁମେ ସିଗାରେଟ୍ ଧୂଆଁ ଆଉ ଗପ ଯୋଡ଼ିପାର। ସହରର ଗଳିକନ୍ଦିରେ ଅନେକ କଫି ହାଉସ୍, କିନ୍ତୁ ସେଥିପାଇଁ ସୁବ୍ରତର ଉତ୍ତର ଅଟକିଗଲା। ଓ ବୁଝିଲି, ସେଥିପାଇଁ ତମ ପକେଟରେ ପଇସା ନଥିଲା,
କିନ୍ତୁ ୟଙ୍ଗମ୍ୟାନ୍ ମଣିଷ ପଇସା ତିଆରି କରେ ନା, ପଇସା ତିଆରି କରେ ମଣିଷ। ପାନାଲାଲ ଡିଭାନ୍ ଉପରେ ସିଧା ହୋଇ ବସି ପଡ଼ିଲେ। ଉପାୟ ସତ୍ ହେଉ ବା ଅସତ୍ ହେଉ, ମଣିଷ ଯେ ପଇସା ତିଆରି କରେ, ଏହି ଆତ୍ମବିଶ୍ୱାସ ଯେପରି ପ୍ରସାରିତ କରିବା ପାଇଁ ଚାହୁଁଥିଲେ ସୁବ୍ରତର ଚେତନାରେ। ସୁବ୍ରତ କାର୍ପେଟ୍ ଭିତରେ ଅଧା ଲୁଚି ପଡ଼ିଥିଲା ବିବର୍ଣ୍ଣ ଶବ ପରି ତା'ର ସେଇ ଚୋତାଳକୁ ଆଡ଼େ ଚାହିଁ ଭାବୁଥିଲା, ବାସ୍ତବିକ୍ ଏ ତ ଏକ ପ୍ରହେଳିକା। ମଣିଷ ପଇସା ତିଆରି କରେ ସତ, କିନ୍ତୁ ଅବଶେଷରେ ପଇସା ହିଁ ମଣିଷକୁ ତିଆରି କରିଥାଏ ଗୁଣାତ୍ମକ ଦୃଷ୍ଟିରୁ। ଥେତ୍, ଏସବୁ ଆଜେବାଜେ ଗପ ପାଇଁ ମୋହନ ଓବରୟ କ'ଣ ପଠାଇଥିଲେ ପାନଲାଲଙ୍କ ପାଖକୁ? ପାନଲାଲ ସେ ଅସ୍ୱସ୍ତିକର ନୀରବତା ଭଙ୍ଗ କରି ପଚାରିଲେ, ତାହେଲେ ସେ ଟ୍ରାଫିକ୍ ଆଇଲାଣ୍ଡରେ ବେକାରଙ୍କ ପରି ବୁଲିଲା ପରେ ତମର ସାକ୍ଷାତ ପରିଚୟ ହେଲା ମୋହନ ଓବରୟଙ୍କ ସହିତ? ପାନଲାଲ ସୁବ୍ରତର ବ୍ୟକ୍ତିତ୍ୱକୁ ତନ୍ନ ତନ୍ନ ଭାବରେ ଯେପରି ପରୀକ୍ଷା କରୁଥିଲେ। ସୁବ୍ରତ ଉତ୍ତର ଦେଲା, ଆପଣଙ୍କର ଅନୁମାନ ସତ୍ୟ। ପାନଲାଲ ପଚାରିଲେ, ତାପରେ? ତାପରେ ମୋହନ ଓବରୟ ମୋତେ ତାଙ୍କ ଭିଜିଟିଂ କାର୍ଡ଼ଟା ଦେଇ କହିଲେ, ଆପଣଙ୍କ ସହିତ ଡାଫୋଡିଲ୍ ଆଭିନ୍ୟୁରେ ସାକ୍ଷାତ କରିବା ପାଇଁ। ଯଦି ଆପଣଙ୍କ ଦୟା ଅନୁଗ୍ରହରେ ମୋ ପାଇଁ କିଛି ଗୋଟାଏ ବ୍ୟବସ୍ଥା ହୋଇପାରେ। ପାନଲାଲଙ୍କ ପ୍ରଶ୍ନ, ତୁମେ କେବେ ଯୁବନେତା ସାଜିଛ? ସ୍ଲୋଗାନ ଦେଇଛ? ରକ୍ତ ଟଗମଗ କରା ଗରମ ସ୍ଲୋଗାନ? ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ହଂସଗୀତି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଭାଗଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।